ବଢ଼ିଲା ଝିଅ ଜୀବିତ ନା ମୃତ ଏ ଖବର ପାଇଁ ଏକ ବର୍ଷରୁ ଉର୍ଦ୍ଧ୍ୱ ସମୟ ଧରି ଜଣେ ବାପା ବ୍ରହ୍ମଗିରି ଥାନାକୁ ଦୌଡ଼ି ଦୌଡ଼ି ପାଦରୁ ଚପଲ ସରିଗଲାଣି। କିନ୍ତୁ ବ୍ରହ୍ମଗିରି ପୋଲିସ ନିଷ୍କ୍ରିୟତା ବିଫଳତା ଲାଗି ବାପାଟି ଝିଅର ସନ୍ଧାନ ଟିକେ ବି ପାଉନାହିଁ। ଶେଷରେ ବ୍ରହ୍ମଗିରି ପୋଲିସ ଉପରୁ ଭରସା ତୁଟାଇ ଆଜି ପୁରୀ ଏସ୍ପିଙ୍କ ପାଖରେ ଗୁହାରି କରିଛନ୍ତି ଜଣେ ବାପା। ଦୁଃଖ ହେଉଛି 2022 ମସିହା 22 ଝିଅ ରେବଣା ନୂଆଗାଁ ସ୍କୁଲ ଠାରୁ କେଉଁଆଡ଼େ ନିଖୋଜ ହୋଇଛି କି କିଡ଼ନାପ ହୋଇଯାଇଛି ଯେ ଝିଅର ଆଜି ପର୍ଯ୍ୟନ୍ତ ବି ପତା ମିଳୁନାହିଁ। ଏ ନେଇକି ବ୍ରହ୍ମଗିରି ଥାନାରେ ମଧ୍ୟ ବିପିନ ବିଶ୍ୱାଳ ଅଭିଯୋଗ କରିଛନ୍ତି, ଲିଖିତ ଅଭିଯୋଗ କରିଥିଲେ 22/12/2022। ବ୍ରହ୍ମଗିରି ପୋଲିସ ମଧ୍ୟ ଏକ ମାମଲା ରୁଜୁ କରିଥିଲେ ଆଉ ବ୍ରହ୍ମଗିରି ପୋଲିସ 295/22 ମାମଲା ରୁଜୁ କରିଥିଲା ଏବଂ ଦଫା 363 ଲଗାଇ ଚୁପ୍ ବସିଛି। ବାରମ୍ବାର ବିପିନୀ ବିଶ୍ୱାଳଙ୍କୁ ଥାନାକୁ ଡକାଇ ପଚରାଉଚରା କରିଥିଲେ ବି ଆଜି ପର୍ଯ୍ୟନ୍ତ ଝିଅର ସନ୍ଧାନଟିଏ ପାଇନାହିଁ ବ୍ରହ୍ମଗିରି ପୋଲିସ। ଆମେ ଆଲୋଚନା କରିବା, ଆମ ସହିତ ବିପିନ ବିଶ୍ୱାଳ ମଧ୍ୟ ରହିଛନ୍ତି ଯିଏକି ଖଜୁରିଆ ହୁବା ସାହିର ଆଜି ଏସ୍ପିଙ୍କୁ ଭେଟିଛନ୍ତି, ଗୁହାରି କରିଛନ୍ତି ଆଉ ଏସ୍ପିଙ୍କ ପ୍ରତିଶ୍ରୁତି ପରେ ସେ ଫେରିଛନ୍ତି ଘରକୁ। ଯେ କେବେ ଝିଅ ବୟସ ପାଖାପାଖି କେତେ ହେବ ସେଥିବା ନା ସ୍ପଷ୍ଟ ଭାବ ନନେବା, ଝିଅର ବୟସ କେତେ ହେବ ଆଉ ସେଦିନ ଘଟଣା କ'ଣ ଘଟିଥିଲା ଆଉ ସେଦିନ କେମିତି ଥାନାକୁ ଗଲେ, ଥାନା ଅଧିକାରୀ ସବୁ ସେତେବେଳେ ଆଲୋଚନା କ'ଣ କରିଥିଲେ ଆଉ ଆଜି ପର୍ଯ୍ୟନ୍ତ କେମିତି ନ୍ୟାୟିକ ପ୍ରକ୍ରିୟା ଲଢ଼େଇ କରୁଛନ୍ତି? ଆମେ ସକାଳୁ ଆସିଲା ଖୋଜିଲା ସବୁ ପତ୍ର ପାଇଁ କହିଲେ ଯେ ଆଉ ସେ ପଇସା ପାଇଁ ଯାଇଛନ୍ତି ଏଠିକି ଦେବଣା ଗାଡ଼ି ଆସିବ ଦେବଣା ଆସିଲୁ ସକାଳୁ ଆସିବା ପରେ ସେଠିକି ନାହାନ୍ତି। ତା'ପରେ ସନ୍ଧ୍ୟାବେଳେ ହେଇଗଲା, ସନ୍ଧ୍ୟାବେଳେ ଆସିଲେ ତା'ପରେ ଆମେ କେସ୍ ଦେଲୁ, କେସ୍ ତା'ପରେ ତା'ପରେ କହିଲେ ତ ପୋଲିସ କହିଲେ ଯେ ବର୍ତ୍ତମାନ ତୁମ ପାଖରେ ନମ୍ବର ମୋର ଅଛି, ତୁମର ଗୋଟେ ନମ୍ବର ଆସିଛି ଆଉ ନା ସେ ନମ୍ବରଟା ଦିଅନ୍ତୁ। ସେ ନମ୍ବର ବର୍ତ୍ତମାନ ପାଇଁ ଟାଲି କଲେ କରିବା ଭିତରେ ସେ ଦେଖିଲେ ନାବଡ଼ା ସୁହାଗ ତ ଠିକ୍ ଅଛି, ତୁମେ ନାବଡ଼ା ସୁହାଗରୁ ଯାଇକରି ପହଞ୍ଚ। ଆମେ ଯାଇକି ସକାଳୁ ଭୋର ଭାଇ ପହଞ୍ଚିଲୁ, ଭୋର ଭୋର ପହଞ୍ଚିଲେ ଦିନ 11 ଯାଇକି ପହଞ୍ଚିଲେ ଯାଇକି ସେଠି କେସ୍ ଯାଞ୍ଚ କଲେନି, ବାରମ୍ବାର ସେଠି ଆମକୁ ଡକିଆଟେ କଲେ। ବର୍ତ୍ତମାନ ପାଇଁ ଆମକୁ 100 ଥର ଯିବା ଆସିବା କରିବା ପଡ଼ିଲି, ଆଜି ପାଇଁ 1.5 ବର୍ଷ ହେଇଗଲା ଝିଅ ପାଉନୁ। ତା'ପରେ ନାଞ୍ଚ ମାଗିଲେ ନାଞ୍ଚ ବି ଦେଲେନି ଯେ ଆମେ ଦେଲୁନୁ, ତେଣୁ ସେଥିପାଇଁ ଆମ ଝିଅ ଖୋଜିକି ଦେଉନାହାନ୍ତି। ନାଞ୍ଚ ପାଖାପାଖି ବ୍ରହ୍ମଗିରି ପୋଲିସ କେତେ ଟଙ୍କା ମାଗିଥିଲେ ଆଉ କେତେ ଟଙ୍କା ଆପଣ ଦେବା ପାଇଁ ସକ୍ଷମ ଥିଲେ? ଆଉ ଯଦି ଲାଞ୍ଚ ମାଗିଲେ ସକ୍ଷମ ହେଲେନି ଆପଣ ଲାଞ୍ଚ ଦେବା ପାଇଁ? ଆମକୁ ମାଗିଥିଲେ 50,000 ଟଙ୍କା, ଆମେ ଲାଞ୍ଚ ଦେଇପାରିଲୁ। କିଏ ମାଗିଥିଲେ? କିଏ ମାଗିଥିଲେ? ଏସ୍ପି ମାଗିଥିଲେ, ଆଇଏସ୍ ମାଗିଥିଲେ। କ'ଣ କହିଥିଲେ ସେ ସମୟରେ ଆଇଏସ୍ ଯାଇଥିଲେ? ଯଦି 50,000 ଦେବ ତାହେଲେ ଆମେ ତୁମ ଝିଅକୁ ଯେଉଁଠି ହେଲେ ସାବରେ ଖୋଜିକି ତୁମକୁ ଦେବୁ, ତେଣୁ ଆମ ପାଖରେ ସକ୍ଷମ ହେଲାନି, ଆମେ ଦେଇପାରିଲୁ ଆଉ କ'ଣ ଅଛି। ସେଥିପାଇଁ ନିଶ୍ଚିତ ଭାବରେ ଯେ ଆପଣଙ୍କୁ ଦୃଶ୍ୟ ଦେଖାଉଛି ସେଇ ଯେଉଁ ବିପିନ ବିଶ୍ୱାଳ ଯେଉଁ ଅଭିଯୋଗ କରୁଛନ୍ତି, ତତ୍କାଳୀନ ଆଇଆଇସି ଯିଏ ଥିଲେ ସେ 50,000 ଝିଅକୁ ଖୋଜି ଆଣିବା ପାଇଁ 50,000 ଟଙ୍କାର ମଧ୍ୟ ଲାଞ୍ଚ ମାଗିଥିଲେ। ଆଇଆଇସିଙ୍କ ନାଁ ମଧ୍ୟ ମୁଁ ଆପଣ ତାଙ୍କ ଏଫ୍ଆଇଆର୍ କପିର ଦୃଶ୍ୟ ଦେଖାଉଛି, ଦିଲୀପ କୁମାର ଧଳ ଯିଏ ଥିଲେ ତତ୍କାଳୀନ ଆଇଆଇସି ଯେଉଁ 22/12/2022 ମାମଲା ରୁଜୁ ହୋଇଥିଲା ସେହି ସମୟରେ ଆଇଆଇସି ହେଉଛନ୍ତି ଦିଲୀପ କୁମାର ଧଳ, ଇଏ ହେଉଛି ତାଙ୍କ ଏଫ୍ଆଇଆର୍ କପିର ଦୃଶ୍ୟ। ତ ଆଇଆଇସି ଦିଲୀପ କୁମାର ଧଳ ଟଙ୍କା ମାଗିଥିବାର ଅଭିଯୋଗ ମଧ୍ୟ ସାମ୍ନାକୁ ଆସୁଛି। ତ ଏହାପରେ ଆଇଆଇସି ଟଙ୍କା ମାଗିଲେ, ଲାଞ୍ଚ ମାଗିଲେ 50,000 ଟଙ୍କା, ଦେଇପାରିଲେନି ଆପଣ, ତା'ପରେ କ'ଣ କ'ଣ ସବୁ ମାନେ ହଇରାଣ ହେବାକୁ ପଡ଼ିଲା? ଦସ୍ତର ଆସିବାକୁ ପଡ଼ିଲେ ଗଲା, ଆଜି ହେବ କାଲି ହେବ ଦସ୍ତର ଆମକୁ ହେଇଗଲା। ତା'ପରେ ପୋଲିସ ନେଇ କହିବେ ତୁମେ ଯାହା ଟିକେ ବୁଲି ଆସିବ, ରାତିରେ ଆମେ ବୁଲିବାକୁ ଯିବୁ, ରେଳ କରି ମୁଁ ଦୌଡ଼ିବି ଦସ୍ତର ଯିବା ପରେ ବର୍ତ୍ତମାନ ପାଇଁ ସେମାନେ ତ ଆଉ କୌଣସି ଆସି ବସିଲେ ବୋଲେ ଆମେ ତ ଖୋଜୁ ପାଉନୁ ଆଉ ତୁମେ ଇଏ କର, ତୁମେ ତାକୁ ଛାଡ଼ି ଦିଅ ଆଉ ଖୋଜନି ବୋଲେ ମୁଁ ଗୋଟେ ବାପ ହେଇକି ବର୍ତ୍ତମାନ ଝିଅକୁ ଛାଡ଼ିଦେବି କେମିତି? ମନରେ ପ୍ରଶ୍ନ ଅଛି ଝିଅ ଏବେ ଜୀବିତ ନା ମୃତ, ଏମିତି କିଛି ମନରେ ପ୍ରଶ୍ନ ଥିବ ନିଶ୍ଚିତ? ହଁ ପ୍ରଶ୍ନ ନାହିଁ କେମିତି, ବର୍ତ୍ତମାନ ପାଇଁ ଆମ ଝିଅ ମଲା କି ହଜିଲା କି ଆଜି ପର୍ଯ୍ୟନ୍ତ ଜାଣିପାରିନି। ଦୁଃଖ ଲାଗୁଥିବ ଯେ ଏତେ 1.5 ବର୍ଷ ହେଲା ଝିଅକୁ ଟିକେ ଦେଖିବାକୁ ମିଳୁନି? ହଁ ଆମେ ସେଥିପାଇଁ ଆଜି ପାଇଁ ପାଉନୁ, ଖୁଚି ଖୁଚି ହତାଶ ହେଲୁ। ଆମ ପୋଲିସକୁ ପାଣି ଗୋଡ଼ରୁ ପାଣି ମାରି ଯାଇଲି, ଆମେ 100 ଥର ଦୌଡ଼ିଲୁ ପୋଲିସ ଖାଲି, ହଁ ହବ ଆଜି ହବ, କେତେ ଥର ଦୌଡ଼ିବୁ? ଆଜି ଯାଇଥିଲୁ ଏସ୍ପି ପାଖକୁ, ଏସ୍ପି କହିଲେ 3 ଦିନ ଭିତରେ ଆମେ ଦେଇଦେବୁ ତୁମକୁ ଝିଅକୁ, ଆମେ ବୁଝୁଛୁ ସେ କଥା। ଭରସା ଅଛି ତ ପୁରୀ ଏସ୍ପିଙ୍କ ଉପରେ ଯେ ପୁରୀ ଏସ୍ପି ଯେ ନ୍ୟାୟ ଦେବେ? ଯେ ନଦେଲେ ଆମେ କଲେକ୍ଟର ଅଫିସ ଯିବୁ, ତା ଆଗରୁ ଯିବୁ, ଯାହା ବିଚାର ହେବ। ଆଜି ଏସ୍ପିଙ୍କୁ ବସିକି ଆଲୋଚନା କଲେ ଏସ୍ପିଙ୍କ ସହିତ? ଆଜ୍ଞା ହଁ।
एसपी ऑफिस जाई थवा ये होची एसपी ऑफिस जाई अभिजोग करतिबार ये होची तार रसीद जोटिके एसपी को ग्रीवांश को जाई के जने बापा झियो को फेरे आनिबा पई पुलिस पाखरे पुलिस विभाग पाखरे मध्यम गुहारी करचंती निवेदन करचंती जे वास्तव रे एसपी को कार्यालय पक्षर मध्य आईआईसी ब्रह्मगिरी को मध्य इंक्वायरी करबा पई आ एक्शन नबा पई तुरंत एक्शन नबा पई मध्य एसपी को कार्यालय मध्य निर्देश आसी छि जहां मध्य ए चिरकुटी बा ये स्लिप रे जहां स्पष्ट लेखा रहिछि त बड कथा होची ब्रह्मगिरी पुलिस मामला रुजु करछि 295 बाई 22 रे मामला रुजु कला 363 दफा लगाइला किंतु कहीं झीर एपर्त सन्धान मिललानी कहीं झील को खोजी आने बापाटी को झील को फेरे देवाई पुलिस कहीं सहयोग कलाना नहीं कि बड़ प्रश्न उठी भरोसा अच्छी ब्रह्मगिरी पुलिस आपण झील को आपन फेरी पाए ब्रह्मगिरी पुलिस को आपन भरोसा आम ब्रह्मगिरी भरोसा हो ना क्या आम जो पुना खबर पाइल ब्रह्मगिरी थाना वाला ये फेरदेलु तथा एक्शन नवर ना एमती भी प्रश्न उठू झील को किडनाप कर झील भल पाई कि कौन सी पुआ हाथ में जाए पारे एमती किसी गोटे अनुमान कर झील को किडनाप कर सन्धान पाइल बर्तन ये छः सात मस बर्तन पशियापड़ से आ ना हूँ अविनाश विशाल बापा ना हूँ तीनाथ विशाल माउस पु ना हूँ बर्तन मनोज मानसिंह जदि एत मान प्रमाण आपण पाखे अच्छी जब स्पष्ट भाव जानते तेज पुलिस जो आपण को किडनाप कर झील को जो व्यक्ति किडनाप कर जो युवक किडनाप कर धरवे पुलिस क्यों समस्या सृष्टि पुलिस आउ कि भी लाच मगुच्छे आपार ना पुलिस धरू आम लाच तो दे पार तेनाच देते पुलिस तदार नौ ना मैंने किडनापकारी मैंने लाच देखते सन्देह पैसा एसपी को यह विषय अवगत कले ब्रह्मगिरी पुलिस आमको 50,000 लाच मगुले से विषय किसी कहलु तेनाली रखिलु से किसी कहलु गुहारी करता एसपी को जनई था कि ब्रह्मगिरी पुलिस स्टेशन गले आमको लाच मगा जाऊँ आम आज्ञा गरीब लोक पैसा दे पार कि जनईले असुविधा कर आम चाहे आम झील की बर्तन देखा करा चाहते कौटी अच्छी मल्ला हजिला देखा चाहते बर्तन देखो दीर्घ देढ़ वर्ष पर बापा टीए झील को पाइबापाई एसपी को पाखे गुहारी करपी प्रतिश्रुति जे तुरंत तुम झील को तुमको फेर देवु खोजी आनबू ते वास्तव में ब्रह्मगिरी पुलिस को मध्य एसपी निर्देश देते तुरंत एक्शन नापाई तुरंत तदंत करने आभली भाव में ब्रह्मगिरी पुलिस क्यों दिग प्रति तदंत कर वास्तव में बिपिन विश्वास झील के सन्धान मिलू झील को पुलिस फेरे आणिकी बापा को हस्तांतर करुच्ची ना ए वास्तव यापर समस्त नजर रही बेले किंतु ब्रह्मगिरी पुलिस असहाय गरीब लोकों ठार् टा ने केस रुजु कै आस्तव में टा ने मामला को तदंत आग को बढ़ाए ये अभोग एवं बिपिन विश्वास आनी अभोग सांघातिक अभोग सत्य होता है तेज सांघातिक ब्रह्मगिरी पुलिस कार्यदक्षता ब्रह्मगिरी पुलिस पारिपनिया पदार पड़ी दीर्घ देढ़ वर्ष पर भी जड़े नाबालिका झीटी को खोजी आनबार ब्रह्मगिरी पुलिस विफल होता एसपी पाखे बिपिन विश्वास अभोग कर समस्त नजर केवे बिपिन विश्वास बढ़ला झील को फेरी पाँच ब्रह्मगिरी वीडियो जर्नालीस्ट मनोज कलचरण साहू अर्गस न्यूज जदि आपण को आम वीडियो भल लगा तबे आम चैनल को लाइक शेयर और सब्सक्राइब करने को जमा भी भूलु नहीं।